ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କ ପ୍ରାକଟ୍ୟ ଦିବସ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ହେଉଛନ୍ତି ଭାରତର ଆଦର୍ଶ। ମହାତ୍ମା ଗାନ୍ଧୀ ମଧ୍ୟ ସବୁବେଳେ ଆଦର୍ଶ ରାମରାଜ୍ୟ କଥା କହୁଥିଲେ। ଏହି ରିପୋର୍ଟରେ ଆମେ ରାମରାଜ୍ୟ ସମ୍ପର୍କରେ ଆଲୋଚନା କରିବା। ଶୁକ୍ରାଚାର୍ଯ୍ୟ ତାଙ୍କର ନୀତିସାରରେ ଉଲ୍ଲେଖ କରିଛନ୍ତି, ଶ୍ରୀରାମଙ୍କ ଭଳି ନୀତିବାନ ରାଜା ଏହି ପୃଥିବୀରେ କେହି ଜନ୍ମ ହୋଇନାହାନ୍ତି ନା ଆଉ କେହି ଜନ୍ମ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି ଯେ ନ ରାମ ଦୃଶ୍ୟ ରାଜା ପୃଥିବ୍ୟାମ୍ ନୀତିମାନ ଭୂତ। ରାମରାଜ୍ୟର ବର୍ଣ୍ଣନା କରି ଗୋସ୍ୱାମୀ ତୁଳସୀଦାସ ଉତ୍ତରାକାଣ୍ଡରେ ଲେଖିଛନ୍ତି, ରାମ ରାଜ ବୈଠେ ତ୍ରିଲୋକା ହରସିତ ଭୟ ଗଏ ସବ ଶୋକା ପୟରୁ ନକର କାଭୂଷଣ କୋଇ ରାମ ପ୍ରତାପ ବିଷମତା ଖୋଇ। ଅର୍ଥାତ୍ ଶ୍ରୀରାମ ଅଯୋଧ୍ୟାରେ ନିଜ ରାଜ୍ୟରେ ରାଜା ଭାବେ ଅଭିଷିକ୍ତ ହେବା ପରେ ତିନି ଲୋକ ହର୍ଷିତ ହୋଇଗଲେ ଓ ସେମାନଙ୍କର ସମସ୍ତ ଶୋକ ଦୂର ହୋଇଗଲା। ଏଠି କେହି କାହା ସହିତ ଶତ୍ରୁତା କରେ ନାହିଁ। ଶ୍ରୀରାମଙ୍କ ପ୍ରତାପରେ ସମସ୍ତଙ୍କର ବିଷମତା ବା ଭେଦଭାବ ଶେଷ ହୋଇଗଲା। ଗୋସ୍ୱାମୀ ତୁଳସୀଦାସ ଆହୁରି କୁହନ୍ତି, ବରଣାଶ୍ରମ ନିଜ ନିଜ ଧର୍ମ ନିରତ ବେଦ ପଥ ଲୋକ ଚଲ ହିଁ ସଦା ପାବ ହିଁ ସୁଖ ହିଁ ନହିଁ ଭୟ ଶୋକ ନ ରୋଗ। ଅର୍ଥାତ୍ ରାମ ରାଜ୍ୟରେ ସମସ୍ତେ ନିଜ ନିଜର ବର୍ଣ୍ଣ ଏବଂ ଆଶ୍ରମ ଅନୁକୂଳ ଧର୍ମରେ ତତ୍ପର ହୋଇ ସର୍ବଦା ବେଦ ମାର୍ଗରେ ଚାଲନ୍ତି ଓ ସୁଖ ପାଆନ୍ତି। ତାଙ୍କୁ ଏବେ କୌଣସି କଥାର ଭୟ ନାହିଁ, ଶୋକ ନାହିଁ ବା କୌଣସି ରୋଗ ନାହିଁ। ଗୋସ୍ୱାମୀ ତୁଳସୀଦାସ ଆହୁରି କୁହନ୍ତି ଯେ ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନହିଁ କାହୁ ହି ବ୍ୟାପା ସବନର କର ହି ପରସ୍ପର ପ୍ରୀତି ଚଲ ହି ସ୍ୱଧର୍ମ ନିରତ କ୍ଷୁତି ନୀତି। ଅର୍ଥାତ୍ ରାମରାଜ୍ୟରେ ଦୈହିକ ଦୈବିକ ଓ ଭୌତିକ ତାପ କାହାକୁ ବ୍ୟାପେ ନାହିଁ। ସମସ୍ତ ମନୁଷ୍ୟ ପରସ୍ପରକୁ ପ୍ରେମ କରନ୍ତି ଓ ବେଦରେ କୁହାଯାଇଥିବା ନୀତି ମର୍ଯ୍ୟାଦାରେ ତତ୍ପର ରହି ନିଜ ନିଜର ଧର୍ମ ପାଳନ କରନ୍ତି। ରାମରାଜ୍ୟରେ ଧର୍ମ ନିଜର ଚାରିଟି ପର୍ଯ୍ୟାୟ ସତ୍ୟ ଶୌଚ ଦୟା ଓ ଦାନରେ ଜଗତ ପରିପୂର୍ଣ୍ଣ। ସ୍ୱପ୍ନରେ ମଧ୍ୟ କେଉଁଠି ହେଲେ ପାପ ନାହିଁ। ପୁରୁଷ ଓ ସ୍ତ୍ରୀ ସମସ୍ତେ ରାମଭକ୍ତି ପରାୟଣ ଅଟନ୍ତି ଓ ସମସ୍ତେ ପରମଗତି ବା ମୋକ୍ଷର ଅଧିକାରୀ ଅଟନ୍ତି। ଛୋଟ ବୟସରେ କାହାର ମୃତ୍ୟୁ ହୁଏ ନାହିଁ, କାହାକୁ କଷ୍ଟ ହୁଏ ନାହିଁ, ନା କେହି ଦରିଦ୍ର ଅଛନ୍ତି, ନା କେହି ଦୁଃଖୀ, ନା କେହି ଦୀନ, ନା କେହି ମୂର୍ଖ ଅଛନ୍ତି। ରାମ ରାଜ୍ୟରେ ସମସ୍ତେ ଦମ୍ଭମୁକ୍ତ, ସମସ୍ତେ ଧର୍ମପରାୟଣ ଓ ସମସ୍ତେ ପୁଣ୍ୟାତ୍ମା ଅଛନ୍ତି। ପୁରୁଷ ଓ ସ୍ତ୍ରୀ ସମସ୍ତେ ଚତୁର ଓ ଗୁଣବାନ ଅଛନ୍ତି, ସବୁ ଗୁଣକୁ ଆଦର କରିଥାନ୍ତି। ସମସ୍ତେ କୃତଜ୍ଞ ଅଛନ୍ତି ଓ କପଟତା କାହା ମଧ୍ୟରେ ନାହିଁ। ରାମରାଜ୍ୟରେ ଦଣ୍ଡ କେବଳ ସନ୍ନ୍ୟାସୀଙ୍କ ହାତରେ ଅଛି। କେହି ଶତ୍ରୁ ନାହାନ୍ତି, କେହି ଅପରାଧ କରନ୍ତି ନାହିଁ, ତେଣୁ କାହାକୁ ଦଣ୍ଡ ଦିଆଯିବାର ଆବଶ୍ୟକତା ହିଁ ନାହିଁ। ଦଣ୍ଡ ଶବ୍ଦ କେବଳ ସନ୍ନ୍ୟାସୀମାନଙ୍କ ହାତରେ ରହୁଥିବା ଦଣ୍ଡ ପାଇଁ ରହିଯାଇଛି।